ସୁସ୍ୱାଗତ ପିଲାମାନେ। ଆମେମାନେ ପରିସୀମାର କିଛିଟା ଜାଣିଥିଲେ ଯେ ପରିସୀମା କାହାକୁ କହିବା ଆମେ ଜାଣିଥିଲେ। ମୁଁ ତୁମମାନଙ୍କୁ କହିଥିଲି ଯେ ପରିସୀମାର କିଛି କେଉଁ କେଉଁଠି, ଯେଉଁ ତୁମ ଘରର ବାରଣ୍ଡା, ତୁମ ଘରର ଚଟାଣ, ତୁମ କବାଟ ଝରକା, ତାର ପରିସୀମା ମାପିକିରି ତୁମ ଶିକ୍ଷକମାନଙ୍କ ପାଖକୁ ବୋଧହୁଏ ପଠାଇ ଦେଇଛ। ସେଇ ପରିସୀମା ସମ୍ବନ୍ଧୀୟ ଆଉ ଅଧିକ କିଛି ଜାଣିବା। ପିଲେ, ତୁମେ ସବୁ ମାନେ ତ୍ରିଭୁଜ ଜାଣିଥିବ। ଗୋଟେ ତ୍ରିଭୁଜର ପରିସୀମା କେମିତି ନିର୍ଣ୍ଣୟ କରିବା? ପିଲେମାନେ, ଆମର ଏଇଠି ଗୋଟିଏ, ଏଇଟା ହେଲା କ'ଣ? ତ୍ରିଭୁଜ। ଏ ତ୍ରିଭୁଜର ନାଁଟା ପିଲାମାନେ କ'ଣ ଜାଣିପାରିଲ? କ ଖ ଗ ତ୍ରିଭୁଜ। ଏଇ ତ୍ରିଭୁଜର ନାଁ ହେଉଛି କ ଖ ଗ ତ୍ରିଭୁଜ। ପିଲେ, ତ୍ରିଭୁଜର ପରିସୀମା ମାପିବା ମାନେ ଆମେ କହିଲେ ତାର ଯେଉଁ ରେଖାଖଣ୍ଡ ତିନିଟାକ ରହିଲା, ସେଇ ରେଖାଖଣ୍ଡର ଦୈର୍ଘ୍ୟ ତିନିଟାକୁ ମାପିବା ଆଗ। ପିଲାମାନେ, ମୁଁ ଅଛି ମୋ ମାପିଲି, ଦେଖ, ମୋ ସ୍କେଲରେ ମୁଁ ମାପିଲି, କ ଖର ଦୈର୍ଘ୍ୟ ହେଲା 3 ସେମି। ପିଲେ, ଖ ଗ ଦୈର୍ଘ୍ୟ ମାପ, ଖ ଗର ଦୈର୍ଘ୍ୟ ହେଲା 5 ସେମି। ପିଲେ, କ ଗର ଦୈର୍ଘ୍ୟ ମାପ, କ ଗର ଦୈର୍ଘ୍ୟ ହେଲା 4 ସେମି। ପିଲେ, ବର୍ତ୍ତମାନ ତ୍ରିଭୁଜ କ ଖ ଗର ପରିସୀମା ମାନେ କ ଖ ବାହୁର ଦୈର୍ଘ୍ୟ ଯୁକ୍ତ କ ଖ ଗ ବାହୁର ଦୈର୍ଘ୍ୟ ଯୁକ୍ତ କ କ ଗ ବାହୁର ଦୈର୍ଘ୍ୟ। ପିଲେ, ଇଏ 3 ସେମି ଯୁକ୍ତ କ 5 ସେମି ଯୁକ୍ତ କ 4 ସେମି। ପିଲେ, କେତେ ହେଲା ନା 5, 3, 8, 4, 12 ସେମି। ତାହେଲେ ଏଇ ତ୍ରିଭୁଜର ପରିସୀମାଟା କେତେ ସେମି ହେଲା ନା 12 ସେମି। ପିଲେ, ଇଏ ଗୋଟେ ପ୍ରକାର ତ୍ରିଭୁଜ। ସେମିତି ତମେମାନେ ତ୍ରିଭୁଜ ସବୁ ଅଙ୍କନ କର, ନିଜ ନିଜ ଖାତାରେ ଅଙ୍କନ କରି ସେ ବାହୁମାନଙ୍କର ଦୈର୍ଘ୍ୟକୁ ମାପ। ସେ ବାହୁମାନଙ୍କର ଦୈର୍ଘ୍ୟକୁ ମାପି ତାକୁ ମିଶେଇ ଦେଖ କେତେ ସେମି ହେଲା। ସେଇଭଳି ଗୋଟେ ତ୍ରିଭୁଜର, ଯେକୌଣସି ତ୍ରିଭୁଜ ହଉ, ତାର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମେ ଯଦି ତିନିଟାଙ୍କ ବାହୁର ଦୈର୍ଘ୍ୟକୁ ମାପି ମିଶେଇ ଦେବା, ତାହେଲେ ଗୋଟେ ତ୍ରିଭୁଜର ପରିସୀମା ପାଇପାରିବା।